ନମସ୍କାର। ଆଜି ପବିତ୍ର ବାହୁଡ଼ା ଯାତ୍ରା। ଆମେ ଅଛୁ ବର୍ତ୍ତମାନ କାମ୍ପରକେଲା ଗ୍ରାମ ପଞ୍ଚାୟତର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ। କାମ୍ପରକେଲା ହେଉଛି ଏକ ସମ୍ବଲପୁର ଜିଲ୍ଲାର ଶାସନ ଥାନା ଅନ୍ତର୍ଗତ ପରିଚିତ ଗ୍ରାମ ଏବଂ ଏ ଗାଁରେ ପ୍ରତିବର୍ଷ ରଥଯାତ୍ରା ହୁଏ। ବିଗତ କରୋନା କଟକଣା ଯୋଗୁଁ 2 ବର୍ଷ ଧରି ରଥଯାତ୍ରା ହୋଇନଥିଲା, କିନ୍ତୁ ଏ ବର୍ଷ ଅତି ଧୁମଧାମରେ, ଆନନ୍ଦ ଉତ୍ସାହରେ ରଥଯାତ୍ରା ପାଳିତ ହେଉଛି। ଆପଣମାନେ ଦେଖୁଥିବେ, ମୋର ପଛପଟେ ସମ୍ପ୍ରଦାୟ, ଯାହା ଆମର ପଶ୍ଚିମ ଓଡ଼ିଶାର ଲୋକକଳା ଏବଂ ପଶ୍ଚିମ ଓଡ଼ିଶାର ଯାହା ସଂସ୍କୃତିର ଗୋଟେ ସ୍ୱତନ୍ତ୍ରତା ବଜାୟ ରଖେ, ସେ ବର୍ତ୍ତମାନ ସେ ସମ୍ପ୍ରଦାୟ କଳାକାରମାନେ ଅତି ଭକ୍ତିର ସହିତ ଜଗନ୍ନାଥଙ୍କ ରଥ ସମ୍ମୁଖରେ ରଥରେ ବିରାଜ ହୋଇଛନ୍ତି। ପ୍ରଭୁ ଶ୍ରୀ ଜଗନ୍ନାଥ ବଡ଼ ଠାକୁର ଏବଂ ମାତା ସୁଭଦ୍ରା, ତାଙ୍କ ସହିତ ଅଛନ୍ତି ବଳଭଦ୍ର ଏବଂ ଏଠାରେ ହଜାର ହଜାର ଦର୍ଶକ। ବର୍ତ୍ତମାନ ଆଉ ଗୋଟେ ମଞ୍ଚ ପଡ଼ିଆ ଅଛି, ମେଲା ପଡ଼ିଆ। ସେ ପଡ଼ିଆରେ ହେଉଛି ଆଧୁନିକ ସମ୍ବଲପୁରୀ ନାଚ ଗୀତ। ଏବଂ ମୁଁ ଏଠି ବିଶେଷତ୍ୱ କହିବି ଆପଣମାନଙ୍କୁ ଯେ ଏ ଗାଁର ବିଶେଷତ୍ୱ ହେଉଛି, ଗୋଟେ 100 ମିଟର ଭିତରେ ମହାଦେବଙ୍କର ମନ୍ଦିର ରହିଛି ଏବଂ ସିଧାସଳଖ ଗୋଟେ ସରଳ ରେଖାରେ ଜଗନ୍ନାଥ ମନ୍ଦିର ରହିଛି। ଏଠି ହରି ଅଛନ୍ତି, ସେଠାରେ ହର ଅଛନ୍ତି। ତେଣୁ ଏ ଗାଁର ବିଶେଷତ୍ୱ, ବାହାରୁ ଯିଏ ବି ଆସନ୍ତି ଶ୍ରଦ୍ଧାଳୁମାନେ ନିଜେ ପ୍ରକାଶ କରନ୍ତି ଯେ ଗୋଟେ ସରଳ ରେଖାରେ ହରିଙ୍କର ମନ୍ଦିର ଏବଂ ସେଇ ସରଳ ରେଖାରେ ଗୋଟେ ଗାଁର ଗୋଟିଏ ଦାଣ୍ଡରେ ହରଙ୍କର ମନ୍ଦିର। ତେଣୁ ଆଜି ଏ ପବିତ୍ର ବାହୁଡ଼ା ଯାତ୍ରା, ଆପଣମାନେ କିଛି ଏ ସମ୍ପର୍କରେ ସୂଚନା ପାଇବେ ବୋଲି ମୁଁ ଆପଣମାନଙ୍କୁ ନିବେଦନ କରି ଏ ଭିଡ଼ିଓଟି ଆପଣମାନଙ୍କର ସୂଚନା ପାଇଁ ପ୍ରଦାନ କରୁଛି। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ବନ୍ଦ କର, ବନ୍ଦ କର, ଷ୍ଟପ୍ ବନ୍ଦ କର।